ଜଗନ୍ନାଥଙ୍କ ନାଁରେ ହେଇଗଲା। ଆନ୍ଦୋଳନ ଆମେ ସମସ୍ତେ କଲୁ। 264ଟା ଗାଁ ଫେରି, 164ଟା ଗାଁ, ଆମ ବାପ ମାଆଙ୍କର ସ୍ଥିତିବାନ ସମ୍ପତ୍ତି ବିକ୍ରି କରି ହେଇପାରୁନି। 15 ବର୍ଷ ହେଲା। ଏଇ ଅରବିନ୍ଦ ପାଢ଼ୀଙ୍କ ପାଇଁ ଆମେ କଷ୍ଟ ଭୋଗୁ। ଫେର ତୁମକୁ ଜଗନ୍ନାଥ ଆଣିଛି ସେ ଚେୟାରକୁ, ଆମ ସମ୍ପତ୍ତି ଯେମିତି 264, 164 ଗାଁ ଫେରାଇ ଦେଇଛ, ଆମ 32ଟି ଗାଁ ଫେରାଇ ଦେବା ପାଇଁ ଅରବିନ୍ଦ ପାଢ଼ୀ, ମୁଁ ଆପଣଙ୍କୁ ନିବେଦନ କରୁଛି। ତାଙ୍କ ସ୍ଥିତି ମାନେ ଫେରି ପାଇଲେ। ଆମେ 23ଟା ଗାଁ ଜଟଣୀ ଅଞ୍ଚଳର, ଜଟଣୀ, କୁଦିଆରୀ, ହରିରାଜପୁର, ଭଂସର, ବେରୁଆ, ବାଇରଙ୍ଗ, ବୁଢ଼ାପଡ଼ା, ନିରଞ୍ଜନପୁର, କନ୍ତିଆ, ରଥିପୁର, ମୋ ଗାଁ କୁସୁମାଲି, ଛଣହର, ରାମଚନ୍ଦ୍ରପୁର, ଓଗରସୁଆଁ, ଏଇତକ ଗାଁ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇକି ଅଛି। ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ଚାହୁଁନୁ। ଆମ ବାପ ମାଆଙ୍କର ସ୍ଥିତିବାନ ସମ୍ପତ୍ତି ବିକ୍ରି କରି ହେଇପାରୁନି। 15 ବର୍ଷ ହେଲା। ଏଇ ଅରବିନ୍ଦ ପାଢ଼ୀଙ୍କ ପାଇଁ ଆମେ କଷ୍ଟ ଭୋଗୁଛୁ। ହେ ଅରବିନ୍ଦ ପାଢ଼ୀ, ବହୁ ଆନ୍ଦୋଳନ କଲା ପରେ ଥୁଆ ହେଇଛି ଚିଫ୍ ମିନିଷ୍ଟରଙ୍କ ପାଖରେ। ଏ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ବାରମ୍ବାର କହିଲୁଣି ଯେ ଆମ ସ୍ଥିତିବାନ ସମ୍ପତ୍ତି ଆମେ ଦୟାରେ ମାଗୁନୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିବେଦନ କରୁଛି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.